ମଳିନ ହୋଇଥିବା ଆଶା ପୁଣି ଉଜ୍ଜୀବିତ ହୋଇଛି। ଦୀର୍ଘ ବର୍ଷ ପରେ ବିଡ଼ାନାସୀ ନାୟକ ସାହିରେ ପାନୀୟ ଜଳର ସମସ୍ୟା ଦୂର ହେବାକୁ ଯାଉଛି। ଅର୍ଗସରେ ଖବର ପ୍ରସାରଣ ହେବା ପରେ ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗିଛି। ଆରମ୍ଭ ହୋଇଛି ପାଣି ଯୋଗାଇବା ପାଇଁ ପ୍ରକ୍ରିୟା, ଆଉ ଏହି ପିଏଚ୍ଡି ପାଇପ୍ ଲାଇନ୍ ଯୋଗେ ଘରେ ଘରେ ପହଞ୍ଚିବ ଶୁଦ୍ଧ ପାନୀୟ ଜଳ। କଟକ ବିଡ଼ାନାସୀ ନାୟକ ସାହି ଅଞ୍ଚଳର 15 ବର୍ଷ ଧରି ପାନୀୟ ଜଳର ସମସ୍ୟା ଯାହା ବାନ୍ଧି ହୋଇ ରହିଥିଲା ଏବଂ ଏହାର ସମାଧାନରେ ଲୋକମାନେ ଆଶ୍ୱସ୍ତି ଲାଭ କରିଛନ୍ତି। ଅର୍ଗସରେ ଏଠାକାର ପାଣି ସମସ୍ୟା ସମ୍ପର୍କରେ ଆମେ ଅର୍ଗସରେ ଖବର ପ୍ରସାରଣ କରିଥିଲୁ। ଏହାପରେ ଆରମ୍ଭ ହୋଇଛି ପିଏଚ୍ଡି ବିଭାଗର ପାଇପ୍ ବିଛାଇବା କାମ, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି। ଆମର ଦୀର୍ଘ ଦିନ 15-20 ବର୍ଷ ହେବ ପାଣି ପାଇଁ ଆମେ ବହୁତ ଡହଳ ବିକଳ ହେଉଥିଲୁ। ଆ ଫଳରେ ଆମେ ବିଧାୟକ, ମାନ୍ୟବର କଲେକ୍ଟର ଆଉ ଜିଲ୍ଲା ପ୍ରଶାସନର ସମସ୍ତ ଉଚ୍ଚ କର୍ମଚାରୀଙ୍କୁ ଜଣାଇଥିଲୁ ଦରଖାସ୍ତ ମାଧ୍ୟମରେ। ସେ କଥା ଆମର ଶୁଣାଯାଉନଥିଲା। ଗଣମାଧ୍ୟମ ମାଧ୍ୟମରେ ଆମେ ଜଣାଇବାରୁ ପ୍ରଶାସନର ନିଦ ଭାଙ୍ଗିଲା। ଖବର ପ୍ରସାରଣ ହେଲା ପରେ କାମ ଆରମ୍ଭ ହୋଇଛି, ଯାହାଫଳରେ ଏପର୍ଯ୍ୟନ୍ତ ଆମେ ପାଣି ପାଇନୁ। ଆଶାବାଦୀ ଅଛୁ ପାଣି ଖୁବ୍ ଶୀଘ୍ର ପାଇବୁ ବୋଲି ଆଶାବାଦୀ। ତାପରେ ଆମେ ଆଗରୁ ଯେଉଁ ଲେଖା ଦେଉଥିଲୁ କିଛି ଆମର ଅଭିଯୋଗ ଶୁଣା ହେଉନଥିଲା, ଏବେ ଆମେ ଗଣମାଧ୍ୟମ ଦ୍ୱାରା ଇଏ କରିବା ଦ୍ୱାରା ଲୋକମାନେ ଯେହେତୁ ଶୁଣିଛନ୍ତି ଆଉ ଯଥାଶୀଘ୍ର କାମ ବି କରିଛନ୍ତି ଆମର, ସେଥିପାଇଁ ଆମେ ଟିକେ ଖୁସି ଅଛୁ। ତାପରେ କାମଟା ବି ବହୁତ ଶୀଘ୍ର କରୁଛନ୍ତି, ସେତିକି ଆମର ପିଇବା ପାଣି ପାଇବେ ବୋଲି ବହୁତ ଖୁସି। ବିଡ଼ାନାସୀ ନାୟକ ସାହିରେ ପ୍ରାୟ 70 ପରିବାର ବସବାସ କରନ୍ତି। ଏହି ସାହିକୁ ଛାଡ଼ିଦେଲେ ଆଖପାଖ ସବୁଠାରେ ପାନୀୟ ଜଳର ସୁବିଧା ରହିଛି, କିନ୍ତୁ ଏଠାରେ ଦୀର୍ଘ ବର୍ଷ ଧରି ପାନୀୟ ଜଳ ପାଇଁ ଗୋଟିଏ କୂଅ ଏବଂ ଗୋଟିଏ ନଳକୂଅ ଉପରେ ନିର୍ଭର କରୁଥିଲେ ଅଞ୍ଚଳବାସୀ। ଏଥିରୁ ଯେଉଁ ପାଣି ମିଳେ ତାହା ମଧ୍ୟ ଦୂଷିତ ଅଟେ। ଶୁଦ୍ଧ ପାନୀୟ ଜଳ ପାଇବାର ମୌଳିକ ଅଧିକାରରୁ ବଞ୍ଚିତ ହୋଇ ଆସିଥିଲେ ଏହି ସାହି ବାସିନ୍ଦାମାନେ। ଶୁଦ୍ଧ ପାଣି ପାଇଁ ପ୍ରତିଟି ସମୟରେ ନିଜର ଲୋକପ୍ରତିନିଧି ଏବଂ ସରକାରୀ ବାବୁଙ୍କ ପାଖରେ ଦାବି ବି କରିଥିଲେ, କିନ୍ତୁ ଯାହା ମିଳିଥିଲା କେବଳ ପ୍ରତିଶ୍ରୁତି। ଶେଷରେ ଅର୍ଗସର ପାଣି ଦିଅ ଅଭିଯାନରେ ଖବର ପ୍ରସାରଣ ହେବା ପରେ ଜିଲ୍ଲା ପ୍ରଶାସନ ଏବେ ତତ୍ପରତା ଦେଖାଇଛି। ଦୀର୍ଘ ଦିନ ଧରି କାମ ବନ୍ଦ ପଡ଼ିଥିଲା, ଯେତେବେଳେ ଗଣମାଧ୍ୟମ ପ୍ରସାର ହେଲା ତା ବାଦରେ ପ୍ରଶାସନର ନିଦ ଭାଙ୍ଗିଲା, ତେଣୁକରି କାମ ଜୋରସୋର ଚାଲିଛି ଯୁଦ୍ଧକାଳୀନ ଭିତ୍ତିରେ। ଆଜ୍ଞା, 15-20 ବର୍ଷ ହେଲା ପାଣି ଆମର ବହୁତ ଅସୁବିଧା ଥିଲା, ଆଉ ପାଣି ବି ମିଳୁନଥିଲା, ବହୁତ ଅସୁବିଧାରେ ଆମେ ସେ ମାନେ ଟ୍ୟୁବୱେଲ୍ ପାଣି ପୋକ ପାଣି ତାକୁ ବି ପିଇକି ବାଧ୍ୟରେ ରହୁଥିଲୁ। ସେ ନ୍ୟୁଜ୍ ପ୍ରସାରଣ ହେଲା ପରେ ଆମ କାମ ବି ଯାଉ ବହୁତ ଜଲ୍ଦି ହେଲା। ଖୁବ୍ ଶୀଘ୍ର ସମସ୍ତ ପାଇପ୍ ବିଛାଯିବା ସହିତ ସଂଯୋଗ କାର୍ଯ୍ୟ ଶେଷ ହେବ ଏବଂ ଘରେ ଘରେ ଶୁଦ୍ଧ ପାଣି ପହଞ୍ଚିଲେ ଦୀର୍ଘ ବର୍ଷ ଧରି ନାୟକ ସାହି ଲୋକଙ୍କ ଅପେକ୍ଷାର ଅନ୍ତ ଘଟିବ। କଟକରୁ ଭିଡ଼ିଓ ଜର୍ନାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଦ ଅର୍ଗସ୍ .ଇନ୍।